ମନେ ହେଉଥିଲା ଆଉ ପୁଳାଏ ମାଂସ ଖାଇବା ହେଲେ ପେଟ ତ ଗୋଟାଏ। ଭଗବାନ ଆଖି ଦୁଇଟା, ହାତ ଦୁଇଟା, ଗୋଡ଼ ଦୁଇଟା ମଣିଷକୁ ଦେଇଥିଲେ, ସେମିତି ପେଟ ଦିଟା ଦେଇଥିଲେ କଣ ହୋଇଥାନ୍ତା? ପିଲରଟା ଦେଇଥିଲେ ଅନ୍ୟ ପେଟରେ ଭୋଜି ଭାତ ଖଣ୍ଡେ ଖାଇଲା ବେଳେ ଆଉ ଗୋଟିଏ ପେଟରେ କିଛି ଖାଇ ହୁଅ। ଚଉଠି କରିବା, ଚଉଠିଟା କରିବା ନାଇଁ ବାପଟା ଶୋଇଲେ ସିନା କଣ କରିବା? ଖାଇବ ବୋଲି କୁଆଡ଼େ ବୁଲୁଥିବ। ସୂର୍ଯ୍ୟ ଅସ୍ତଟା ବି ଆଜି ଡେରି କରିଦେଲା। ଚଉଠିଟା ଆଉ ଟିକେ ଦେଖି ସୂର୍ଯ୍ୟ ଅସ୍ତ ହେଇଥିଲେ ନା ଅନ୍ଧାର ହେଇଥିଲେ ସିନା କଣ କରିବ? ଦେଖିବା ବାପ କୁଆଡ଼େ ବାପ କୁମ୍ଭକର୍ଣ୍ଣ ଦ୍ୱିତୀୟ ଅବତାର ତମେ ମାନିବାକୁ ପଡ଼ିବ ତମ ପେଟ। ଯେତେ ଖାଇଲେ ପେଟ ପୁରୁନି। ଆରେ ପୁରିଛି ରେ, ଆଜି ପୁରିଛି। ଯେତେ ଯାହେଲେ ମୋ ପୁଅ ଚତୁର୍ଥୀ ଭୋଜିଟି ଭାରି ସୁଆଦି ଆଉଥିଲା, ବୁଝିଲୁ? ବଳରାମ ଖାଇଲା ଭଳି ଗାଉଁ ଗାଉଁ କରି ଚାରି ଗ୍ରାସରେ ପତ୍ର ଖାଲି ଫେର ତୁ ତ ଜାଣିଛୁ ମୁଁ ଟିକେ ଖାଇବା ଲୋକ। ତୃତୀୟ ଧାଡ଼ିରେ ବସି ପୁଣି ପତ୍ର ଖାଲି ସାପା ଲାଷ୍ଟକୁ ହଣ୍ଡା ହାଣ୍ଡି ମଜା ମଳି ବେଳକୁ ଆଉ ଯାହା ଥିଲା ସବୁ ରାମ୍ପୁରୁମ୍ପୁ କରି ଖାଇ ଏ ବାପା ସେଟା ପେଟ ନା ଗୋବର ଖାତା ମତେ କେମିତି ଲାଗିଲାଣି ମନ? ମୁଁ ଟିକେ ଯାଉଛି ଶୋଇ। ଖାଇବା ଶୋଇବା ଛଡା ତ ଆଉ କଣ ଜଣା କହିବ? ଆଜି ମୋ ଚଉଠି ରାତି ମାଲୁମ ଅଛି କି ନାହିଁ? ମାଲୁମ ଅଛି ବୋଲି ପୁରା ଟିକେ ଯାଇ ଶୋଇବା। ବାପା ଏ ଶଳା ଏଇ ଘରେ ତ ତୋ ଛଡା କୁକୁର ବିଲେଇ ବି କେହି ନାହାନ୍ତି। ମୋ ବାସର ସେଜଟାକୁ ସଜେଇବ କିଏ? ଯାହେଲେ ଚଉଠି ବିଷୟରେ ତୋର ଟିକେ ଏକ୍ସପିରିଏନ୍ସ ବେଶୀ ନା। ନାଇଁ ତ ଅଧିକା ନାହିଁ। ଆରେ ଧନ, ମୁଁ ବଳେ ତ ବୋଉ ସାଥିରେ ଥରେ ମାତ୍ର ଚତୁର୍ଥୀ କରିଛି। ତିନି ଚାରି ଥର କରିଥିଲେ ହେଲେ ଜାଣିଥାନ୍ତି। ହେଲେ ଗୋଟେ କାମ, ଆରେ ତୋ ସ୍ତ୍ରୀ ପରା ତୋ ବାସର ଘରକୁ ସଜେଇ ଦେଇଛି, ଆଉ ଫୁଲ ଚନ୍ଦନ ପକେଇ ଦେଇଛି, ସେଣ୍ଟ ପକେଇ ପୁରା ମହମ କରିଦେଇଛି, ବୁଝିଲୁ? ଆଚ୍ଛା ତୁ ଏଠି ଚତୁର୍ଥୀ କର କି ପଞ୍ଚମୀ କର କି ଷଷ୍ଠୀ କର, ମୁଁ ଯାଉଛି, ଘରେ କେହି ନାହିଁ, ବୁଝିଲୁ? ମୁଁ ଗଲେ ଏକାଦଶୀ କରିବି, ତୋ ବୋଉ ବି ନାହିଁ ନା। ଏକାଦଶୀ ଗୀତ ଦିବସ ଗାଇବି କି? ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ इंद्र भेंडी नाया घरे आज चौठी तुम कौठी लुचना चौठी राती चौठी छाती तुम्हें की जाना दिन के दिन जाना गंधलो तो बोदेची चारो तू किया बे ये धुरंधर शला एते राति रे तू शला मो चौठी घरे कोन काम बे काम जे सुंदरी रो मोर रिलेशन 8 वर्ष तो मो माल को तू बाहाची पता छै काम तो मत करे शला मार्केट रे एते दिन सब बिक्री होची जे जोडा किना सेटा तार ए शला गाई की मु किनली ए गाई मोर तू शला को कहू तो माले हो हेला तू जे देखन तो हेले मोर भी सथे के भाग अछि ना शला चुपचाप बैठू पड़ा नले शलार साइज आउ भी छोट कर दे मामा
ରାଗୁଛୁ କାହିଁକି ଜିନିଷ ତୁ କିଣୁଛୁ ତ ମୁଁ ବି କହୁଛି ଫାଇନାଲ ଜିନିଷ ତୋର ଲୋକ କ'ଣ ତାଙ୍କ ଜିନିଷ ଭଡ଼ାରେ ଦିଅନ୍ତି ନା ଓନ୍ଲି ଘଣ୍ଟା ଖଣ୍ଡେ ହେଇଗଲେ ହେଇଯିବ ଶଳା ଟେଣ୍ଟ ବାଲାଙ୍କର ବଡ଼ ହାଣ୍ଡି ବଡ଼ ଢିକୁଛି ହଁ ତୋ ହାଣ୍ଡି କିଛି ସାଇଜ ଛୋଟ ଚଳିବ ବେଶୀ ବଡ଼ ହେଲେ ବି ମତେ ବି ଭାରି ଅସୁବିଧା ହେବ ମୋ ସାଇଜ ତ ଦେଖୁଛୁ ଆଉ ତାକୁ ହଣ୍ଡା ହାଣ୍ଡି କରି ମତେ ଏଟା ଟେଣ୍ଟ ବାଲା ବନେଇ ଦେବେ ଶଳା ଜଲ୍ଦି ଯାଅ ମୁଁ ଚଉଠି କରିବି ରେ ଧନୁଆ ତୁ ଯାଇ ଚଉଠି କରିନୁ ଯାହା ଦେଖୁଛୁ ତୁ ଶଳା ଭଲ ଚଉଠି ହଉ ତୁ ତୋର ଚଉଠି କର ମୁଁ ଏଠି ବସି ଦେଖେ ଜଲ୍ଦି ବିଦା କର ମୁଁ ବତେଇ ଦେବି ସେଇଟା ଲଙ୍କା ଦେବି ଜଲ୍ଦି ବିଦା କର କହିଦଉଛି କ'ଣ ହେଲା ଶଳା 8 ବର୍ଷ ହେଲା ମତେ ମୋ ସହିତ ଲଭ୍ କରୁଥିଲୁ ଏବେ ନୂଆ ଘର ପାଇବୁ ମତେ ଲଙ୍କା ଧରବୁ ମୋ ଆତ୍ମାକୁ ବାଛିଗଲା ସୁନ୍ଦରୀ ସୁନ୍ଦରୀ 8 ବର୍ଷ ହେଲା ମତେ ଲଭ୍ କରୁଥିଲୁ ତୋ ସାଇଜ ଯେମିତି ଥିଲା ମୋ ସାଇଜ ବି ସେମିତି ମୁଁ ସେମିତି ରହିଗଲି ତୁ ଶଳା ବୋଇତାଳ ଭଳିଆ ବଢ଼ି ମତେ ସାଇଜ କରି ଶଳା 1.5 ଫୁଟିଆ ଏଠୁ ବେଗି ଚାଲେ ନହେଲେ ଶଳା ଆଜି ପଡ଼ିଆ ଫାଙ୍କ ଆଉ ଡେରି କରିବାନି ଆ ଚଉଠି କରିଦବା ଆଲୋ ଆଜି ଚଉଠି तो बापा पुणी को आइल बे सुन भान्ना हां थोड़ा घंटे न होला ना हां थोड़ा आधे घंटे भी घोड़ा रे जे चले अधो घंटे 8 वर्ष लोग संभाल गए पंद्रह टिके जगे पूरा राती जान ना कि नाग्य जानछु ना बाप चौठी कर तोर चौठी सरिला पर सब काम सरला पर छा अधे घंटे नहला नहीं सला 15 मिनिट देरे चले सब भूल कर सला को आज जदी चाइना स्टाइल रे न भारत वाला जो नाटक ए सला गरम भांगी देलो आउ नाही एटा भाई देलो आलो आज चौठी ନାଇଁ ଅଧା ଚଉଠିଟାରେ କେନ୍ ଯିବୁ ତୁ ଅବସ୍ଥାରେ ଥିବୁ ହିଟ୍ ହେଇକି ଥିବୁ ତୁ ଗୋଟେ କାମ କରେ ତୁ ଟିକେ ଗଡ଼ ପଡ଼ ହଉଥା ମୁଁ ଲାଇଭ୍ ଟିକେ ସାଙ୍ଗସାଥି ବିଦା କରିଦେଇକି ଆଉଛି ତାପରେ ଆଇଲେ ତୁ ଚଉଠିଟା କରିବି ଆସି ନହେଲେ ଶଳା ଆହୁରି ପୁରା ପୁରା ଜଲ୍ଦି ଆସିବ ମୁଁ ମରି ଯାଉଛି କଣ ହଉଛି ସେ ଖାଲି ଜାଣିଛୁ ସୁନ୍ଦରୀ ଆଜି ତୋ ପାଇଁ ଗୋଟେ ସ୍ପେଶାଲ ରାବିଡ଼ି ଆଣିଥିଲୁ ସେଟା ମୁଁ ତତେ ନିଜ ହାତରେ ଖୁଆଇ ଦେବି ଜାଣିଛୁ ଯୋଉଟେ ମେନ୍ ଫୋର୍ସ ଟାବଲେଟ୍ ଆଣିଛି ସେଇଥିରେ ତୁ ଗୋଟେ ଖାଇବୁ ମୁଁ ଗୋଟେ ଖାଇବି ତାପରେ ଗରମ ହେଇକି ଚଉଠି କରିବା ଜାପାନରୁ ମଗେଇ ଗୋଟେ ତେଲଟେ ଆଣିଥିଲୁ ସେଇଟା ମୁଁ କାଲି ଲଗେଇବି ଆଜି ଏବେ ରଖିକି ଯାଉଛି ଆଇଲେ ଗରମ କରିକି ଯୋଉ ଚଉଠିଟା କରିବି ଦେଖିବୁ ମୋ
ଜିନିଷ ରହିଲା ଖାଇଲେ ଚଉଟି କରିବା। କଣ କହିବା କେଜାଣି 10 କିଲୋ ଶାଢ଼ୀ ବି ମତେ ଗୋଟେ ମଣିଷ ଏଗୁରା ପା ପଚିଗଲାଣି ଆଙ୍କ ତ ଲାଜ ଯଦି ଜୁଲଜୁଲିଆ ପୋକ ଭଳି ତା ନହେଲେ ଛାଡ ବୁଲୁନି ତା ତ ଅବସ୍ଥା ହିଁ ନାହିଁ ଆଉ ବୁଲିବ କଣ ଯାଇ ଏବେ ଯାଇ ବିଶ୍ରାମ କରିଦେ ଟିକେ पानी का पानी का थोड़ा अधिका खाई दे एक प्रकार असुविधा हुए पानी न पीले तो हबो ना पानी निहाती दरकार अरे पेटरे तो पानी पशिला को पिपुड़ी पड़ा जागा नथिला पानी को पेटरे पसंद अच्छा हानि जाहरा भी पीवा को पड़े पानी जदि न पीले हजम हबो हजम हेले सिना हबो अच्छा पानी का पानी पानी का ये कौन है देखे गुड़ा कौन मीठा मीठा ना कुछ पानी का मीठा जिनस खाइले बा अधिका शोष हाँ मु तो पानी दरकार है मते पानी का माने पानी का ये बोधा पानी ये कौन गिरे पोड़ा नड़िया गिरे ठीक है जा खाइबा लोक तो जा हमरे पला खाइबा ठीक है ये सुकिला जिंस जाक खाइले कोन हबा तंत्रे बा लागुची हां पानी का माने पानी ये औषध ना गिरे हाँ हाँ तो मौसम बता अपन आप पानी का दरकार ना ताऊ काहे खाले लो तो मैं जो अपन ठीक है हां अरे ओ देह मुंड थाना कोन मोर कसर मूत्र लागलानी हां ये की औषध रे ये हजम औषध न होता ना ना मुंड भी केमिति लागले टिके विश्राम करे विश्राम करबा देखे